ହିନ୍ଦୁ ମହାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିରିସୋଲା ଶିବ ମନ୍ଦିର ଓ ମହିମା ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିନ୍ଦୁ ମହାସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିରିସୋଲା ମହିମା ଆଶ୍ରମର ମୁଖ୍ୟ ବ୍ରହ୍ମ ଅବଧୂତ ଅନାଦି ବାବା, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମିଡିଆ ସଂଯୋଜକ ଗୋରା ହରିଜନ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋଇ, ଜୟସେନ ନାଗେଶ, ଜଳନ୍ଧର ସିଂ, ବିପିନ ଗୁପ୍ତା, ଜଗନ୍ନାଥ ମେହେର, ବିଭୁ ମେହେର, ଗୋବର୍ଦ୍ଧନ ସାନ୍ତା, ରାଧବ ସାନ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରତି ସପ୍ତାହରେ ଥରେ କୌଣସି ଏକ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ପ୍ରେସକୁ ଜଣାଇଛନ୍ତି ଯେ ସନାତନ ହିନ୍ଦୁ ଧର୍ମ ସହ ପ୍ରକୃତିର ନିବିଡ ସମ୍ପର୍କ, ବୃକ୍ଷରୋପଣ ହିନ୍ଦୁ ଧର୍ମର ଏକ ପ୍ରମୁଖ କାମ। ନବରଙ୍ଗପୁର ଗଗନଗତ ଆୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ, ଓଡ଼ିଶା।